ସବୁଠାରୁ ବଡ ଦୁଃଖର କଥା ଯେ ହୋମ୍ ଡିପାର୍ଟମେଣ୍ଟ ହେଉଛି ମୁଖ୍ୟମନ୍ତ୍ରୀଙ୍କର, ଆଉ ସେ ହୋମ୍ ଡିପାର୍ଟମେଣ୍ଟ ରଖି ଗରିବ ମାନଙ୍କୁ କୋଉ ସେବା ଦେବେ? ଯେ କି ବେଗୁନିଆ ଅଞ୍ଚଳରେ, ଖୋର୍ଦ୍ଧା ଅଞ୍ଚଳରେ ଯେବେ ଗରିବ ଲୋକମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ମାରପିଟ କରୁଛନ୍ତି, ଏ ପ୍ରକାର ଲୋକଙ୍କୁ ବିଜୁ ଜନତା ଦଳର ଆଜି କର୍ମକର୍ତ୍ତା ହେଇଛନ୍ତି। ଯଦି ବିଜୁ ଜନତା ଦଳର କର୍ମକର୍ତ୍ତା ହେଇ ତା ପ୍ରତି କୌଣସି ଆକ୍ସନ ନ ନେବାଟା ବହୁତ ବଡ଼ ଦୁର୍ଭାଗ୍ୟର ବିଷୟ। ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି ଯେ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକର୍ତ୍ତା ମାନେ କିପରି ଗରିବ ଲୋକମାନଙ୍କୁ ହଇରାଣ କରୁଛନ୍ତି, ମାରପିଟ କରୁଛନ୍ତି, ରାସ୍ତା କଡ଼ରେ ଚାଲି ଦେଉନାହାନ୍ତି। ଏ ପ୍ରକାର ଅବସ୍ଥାରେ ଯୋଉ ଦାସ ଅଛନ୍ତି, ସେ ଦାସର ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ? ତାଙ୍କ ନାଁରେ ଦଫା ଅଛି, ତାପରେ କାରଣ ଏଫଆଇଆର ହେଇଛି, ସବୁ ଦେବାର ସତ୍ତ୍ୱେ କାହିଁକି ନବୀନ ପଟ୍ଟନାୟକ କୌଣସି ପଦକ୍ଷେପ ନେଉନାହାନ୍ତି? ମୁଁ T5 ଯୋଉ ମାନେ ଅଛନ୍ତି, ସେ ମୁଁ ପାଣ୍ଡିଆନକୁ ବି କହିବା ପାଇଁ ଚାହିଁବି ଯେ ଏଇଟା କ'ଣ ଶାସନ? ଦୀର୍ଘ 20-22 ବର୍ଷ ଶାସନ କଲା ଭିତରେ ଏ ହେଉଛି ନମୁନା। ବିଜୁ ପଟ୍ଟନାୟକଙ୍କର ଦହି ନେଇକିନା ଯେଉଁମାନେ ଆଜି ରାଜନୀତି କରୁଛନ୍ତି, ଏଇଟା କ'ଣ ନମୁନା ଦେଖୁଛନ୍ତି? ଓଡ଼ିଶା ପ୍ରଦେଶ, ଯୋଉ ଓଡ଼ିଶା ପ୍ରଦେଶର ଲୋକ ଆଜି ସାଧାରଣ ଲୋକ, ସେମାନେ ଭଲ ମନ୍ଦ କିଛି ଜାଣନ୍ତି ନାହିଁ, ସେଇ ପ୍ରକାର ଇଏରେ ଏମାନେ ଯୋଉ ପ୍ରକାର 20-22 ବର୍ଷ ଶାସନ କଲାବେଳେ ଯୋଉ ପ୍ରକାର କାଣ୍ଡ କରୁଛନ୍ତି, ଏ ହେଉଛି ବଡ଼ ଦୁର୍ଭାଗ୍ୟର ବିଷୟ। କାହିଁକି ମୁଖ୍ୟମନ୍ତ୍ରୀ ଚୁପ୍ ହେଇକି ବସିଛନ୍ତି?